ନମସ୍କାର, ଆକାଶ ବିଗ୍ ବ୍ରେକିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ବହୁଚର୍ଚ୍ଚିତ କୁଜଙ୍ଗର ଇଞ୍ଜିନିୟର ଅମୃତ ଦାସ ମୃତ୍ୟୁ ମାମଲାରେ ତାଙ୍କ ପରିବାର ଲୋକେ ତାଙ୍କ ମା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ପିଟିସନ ଦାଖଲ କରିଛନ୍ତି ଯେ ଏହି ଘଟଣାର ସିବିଆଇ ତଦନ୍ତ ହେଉ, କ୍ରାଇମବ୍ରାଞ୍ଚ ଯେଉଁ ଫାଇନାଲ ରିପୋର୍ଟ ଦେଇଛି ତା ଉପରେ ତାଙ୍କର ଭରସା ନାହିଁ ଏବଂ ଇଏ ଆକ୍ସିଡେଣ୍ଟ ନୁହଁ, ଇଏ ଏକ ପ୍ରି ପ୍ଲାଣ୍ଡ ମର୍ଡର ବୋଲି ଅଭିଯୋଗ ଆଣିଛନ୍ତି ଅମୃତ ଦାସଙ୍କ ପରିବାର ଲୋକ। ଅମୃତ ଦାସଙ୍କ ମା ସୁଲୋଚନା ଦାସ ଆପଣଙ୍କର ମନେଥିବ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ଯେ ଘଟଣାର ସଠିକ୍ ତଦନ୍ତ କରିନାହିଁ ପୁଲିସ, ଏବଂ ଏହି ଦାବିରେ ସେ ଆତ୍ମାହୁତି ଉଦ୍ୟମ କରିଥିଲେ ଏବଂ ଏବେ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏକଥା ବି ଦର୍ଶାଇଛନ୍ତି ଯେ ଯେଉଁ ଅଭିଯୋଗ ଆସୁଛି ଏବଂ ଯେଉଁ କଥା କୁହାଯାଉଛି ଯେ ଇଏ ଦୁର୍ଘଟଣା ସେ ଦୁର୍ଘଟଣା ନୁହଁ, ଇଏ ପ୍ରି ପ୍ଲାନ୍ ମର୍ଡର, ଆଉ ଅଭିଯୁକ୍ତ କିଏ ସେମାନଙ୍କ ନାଁ ମେନସନ୍ କରିକି ହାଇକୋର୍ଟରେ ପିଟିସନ ଦାୟର କରିଛନ୍ତି ଅମୃତ ଦାସଙ୍କ ମା ସୁଲୋଚନା ଦାସ। ଅନେକ ସନ୍ଦେହ ଆସୁଛି, ଯେଉଁ ସନ୍ଦେହକୁ ନେଇକି ଅର୍ଗସ ନ୍ୟୁଜ୍ ବି କରିଥିଲା ପାଞ୍ଚଟି ସନ୍ଦେହ, ସେଥିରେ ପ୍ରମୁଖ ସନ୍ଦେହ ଏହା ଥିଲା ଯେ ସେଦିନ ଯେଉଁଦିନ ଏହି ଘଟଣା ଘଟିଲା ସେଦିନ ଯିଏ ଥିଲେ ଅରୁଣ ଅମୃତ ଦାସଙ୍କ ସହିତ ଆକ୍ସିଡେଣ୍ଟ ବେଳେ ବାଇକ୍ରେ ତାଙ୍କର କିଛି କ୍ଷତି ହୋଇନଥିଲା, କିନ୍ତୁ ଜଗତସିଂହପୁର ପୁଲିସ କହିଲା ଯେ ସେ କୋମାରେ ଥିଲେ, ଏସିବିରେ ଆଡମିଟ୍ ହୋଇଥିଲେ। କିନ୍ତୁ ଦସ୍ତାବିଜ କ'ଣ କହୁଛି ମୁଁ ତାପରେ ଆପଣଙ୍କ ନଜର ପକାଇ ଦେଉଛି। ଦସ୍ତାବିଜ କ'ଣ କହୁଛି? ଦସ୍ତାବିଜ ଏହା କହୁଛି ଯେ ସେଦିନ ଅମୃତ ଦାସ ଯେଉଁ ଯାହା ସହିତ ଯାଇଥିଲେ ଅରୁଣ ପଟ୍ଟନାୟକ, ସେ 12:30 AM 21/7/2019 ଏସିବି ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ଏବଂ ତା ପରଦିନ ଡିସଚାର୍ଜ ହୋଇଗଲେ। ଏବଂ ଇଏ ଦେଖନ୍ତୁ ଅରୁଣ କୁମାର ପଟ୍ଟନାୟକ, ତାଙ୍କର ବିଶେଷ କିଛି କ୍ଷୟକ୍ଷତି ହୋଇନଥିଲା, ଦାନ୍ତରେ ଟିକେ ସମସ୍ୟା ଥିଲା। ତାହେଲେ ଜଗତସିଂହପୁର ପୁଲିସ କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ମିଛ କହିଲା, କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏ କଥା କହିଲା? ଏବଂ କ୍ରାଇମବ୍ରାଞ୍ଚ ଏସିବିକୁ ଯାଇକି ଏ ଡିଟେଲ୍ସ ଆଣିଥିଲା କି? ଯେଉଁ ଡିଟେଲ୍ସ ଆମେ ଦେଖାଉଛୁ। ଆଉ ବଡ଼ କଥା ହେଉଛି ଯେ ଯେଉଁ ଟ୍ରକ୍ ଆକ୍ସିଡେଣ୍ଟ କରିଥିଲା ବୋଲି କୁହାଗଲା, ସେ ଟ୍ରକ୍ର ମାଲିକ ଆଉ ଗ୍ୟାରେଜ୍ ମାଲିକ ଏକଥା କହିଲେ ଯେ ଏଇ ଟ୍ରକ୍ ଦୁର୍ଘଟଣା କରେଇନି, କାରଣ ସେଇଦିନ ଟ୍ରକ୍ ଗ୍ୟାରେଜ୍ରେ ଥିଲା। ତାହେଲେ ଇଏ ସନ୍ଦେହକୁ ବଢ଼ାଉଛି ନା ନାହିଁ? ଇଏ ସନ୍ଦେହକୁ ବଢ଼ାଉଛି ନା ନାହିଁ ଯେ ଇଏ ଦୁର୍ଘଟଣା ନୁହଁ, ଇଏ ପ୍ରି ପ୍ଲାନ୍ ମର୍ଡର? ଆଉ ଯେଉଁ କଥା କୁହାଯାଉଛି, ଯେଉଁ ସାକ୍ଷୀମାନେ ବି କହୁଛନ୍ତି ଆମେ ଦେଖିନାହୁଁ ବୋଲି, ଯେଉଁ ରିପୋର୍ଟ କହୁଛି ଦୁର୍ଘଟଣା ପ୍ରମାଣିତ ହୋଇପାରୁନି। ଯଦି ଦୁର୍ଘଟଣା ପ୍ରମାଣିତ ହୋଇପାରୁନି ତାହେଲେ କେମିତି ଫାଇନାଲ ରିପୋର୍ଟ ଦିଆଗଲା ଯେ ଇଏ ପ୍ରକୃତରେ ଗୋଟିଏ ଦୁର୍ଘଟଣା ବୋଲି? ଇଏ ଜଗତସିଂହପୁର ପୁଲିସ ଯେଉଁ କଥା କହିଲା, କ୍ରାଇମବ୍ରାଞ୍ଚ ବି ସେ କଥା କହୁଛି ଯେ ଇଏ ଏକ ଦୁର୍ଘଟଣା, ଫାଇନାଲ ରିପୋର୍ଟ ଦେଇଦେଇଛନ୍ତି। ଆଉ ଏ ମା ନ୍ୟାୟ ପାଇଁ ପୁଲିସ ଡିଜିଙ୍କ ଠାରୁ ଆରମ୍ଭ କରିକି ସମସ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାହେଲେ ଇଏ ବଡ଼ ପ୍ରଶ୍ନ ଯେ ଇଏ ଯଦି ପ୍ରି ପ୍ଲାନ୍ ମର୍ଡର ତାହେଲେ ତଦନ୍ତ କାହିଁକି ହେଲା ନାହିଁ? ଇଏ କେବଳ ଦୁର୍ଘଟଣା କି? ତାହେଲେ ୟାଠୁ ବଡ଼ ଆଉ କ'ଣ ହୋଇପାରେ ବିଡ଼ମ୍ବନା? ଗୋଟେ ମା ନ୍ୟାୟ ପାଇଁ ଲଢ଼େଇ କରୁଛି ଏବଂ ତାକୁ ନ୍ୟାୟ ମିଳୁନାହିଁ, ଏବଂ ନ୍ୟାୟ ପାଇଁ ସେ ଲଢ଼େଇ କରୁଛି ଯେ କିଭଳି ଭାବେ ଯେଉଁମାନେ ହତ୍ୟାକାରୀ ଅଛନ୍ତି ସେମାନେ ଗିରଫ ହେବେ, କିନ୍ତୁ ଏ ଦୁର୍ଘଟଣାର ରୂପ ଦିଆଯାଉଛି। ସୁଲୋଚନା ମ୍ୟାଡ଼ାମ ଯିଏ ଅଛନ୍ତି, ଅମୃତଙ୍କ ମା ଆମ ସହିତ ଯୋଡ଼ି ହୋଇଛନ୍ତି, ମ୍ୟାଡ଼ାମ ଆପଣ ଆଜି ହାଇକୋର୍ଟ ଯାଇଛନ୍ତି ସିବିଆଇ ତଦନ୍ତ ପାଇଁ, କାହିଁକି ସିବିଆଇ ତଦନ୍ତ ଡିମାଣ୍ଡ କରୁଛନ୍ତି ଆପଣ? ମୋର ଆଉ ଓଡ଼ିଶା ସରକାରଙ୍କ ଉପରେ ଭରସା ନାହିଁ। ମୁଁ ଚାହୁଁଛି କେନ୍ଦ୍ରୀୟ ସଂସ୍ଥା ସିବିଆଇ ହେଉ ନହେଲେ ଯେକୌଣସି ଏନି କେନ୍ଦ୍ରୀୟ ସଂସ୍ଥା ହେଉ ତଦନ୍ତ କରୁ, ତଦନ୍ତ କଲେ ସବୁ ତଥ୍ୟ ପଦାକୁ ଆସିବ ଆଉ ଆସାମୀମାନେ ଆରେଷ୍ଟ ହେବେ ଆଉ ମୁଁ ଉଚିତ ନ୍ୟାୟ ପାଇପାରିବି। ମୋର ଓଡ଼ିଶା ସରକାର ପୋଲିସଙ୍କ ଉପରେ ଭରସା ନାହିଁ। ସରକାରଙ୍କ ଉପରେ କିନ୍ତୁ କ୍ରାଇମବ୍ରାଞ୍ଚ ଯେଉଁ ରିପୋର୍ଟ ଦେଇଛି କହୁଛି ଦୁର୍ଘଟଣା ବୋଲି, ଆପଣ କାହିଁକି ହତ୍ୟା ସନ୍ଦେହ କରୁଛନ୍ତି? କ୍ରାଇମବ୍ରାଞ୍ଚ ତ ସେଇ ଏସ୍ପି କଥାରେ ସେଇ ରିପୋର୍ଟ କିଛି ତଦନ୍ତ ତ କଲେନି ନା କ୍ରାଇମବ୍ରାଞ୍ଚ? କ୍ରାଇମବ୍ରାଞ୍ଚ କିଛି ତଦନ୍ତ ନ କରି କହୁଛନ୍ତି ଯେ ଦୁର୍ଘଟଣା, କିନ୍ତୁ ସେ ଯେଉଁ ଏସ୍ପି ଯେଉଁ କହୁଛନ୍ତି ଯେ ବାରମ୍ବାର ସେ ପିଲାଟି ଦୁର୍ଘଟଣା ଶିକାର ହୋଇଥିଲା, ସେ ଏସ୍ପି ମେଡ଼ିକାଲରେ ଥିଲା 15 ଦିନ କୋମାରେ,
କିନ୍ତୁ ଏଗୁଡ଼ା ସବୁ ଭୁଲ ତଥ୍ୟ ଦେଉଛନ୍ତି। ସେ ପିଲା 12ଟାରେ ଆଡମିଟ୍ ଯାଇଛି କଟକ ମେଡ଼ିକାଲକୁ, ତା ପରଦିନ 6:15 ଡିସଚାର୍ଜ ହୋଇଛି। ତାପରେ ଦିନ ସକାଳୁ ସମସ୍ତେ ତାକୁ ଗାଁ ପିଲା ସାଙ୍ଗ ପିଲା ସମସ୍ତେ ଭେଟିଛନ୍ତି, ଗାଁରେ ବି ଦେଖିଛନ୍ତି, ସେ ରୋଡ଼ ଉପରେ ବୁଲିଛି ଦେଖିଛନ୍ତି, ତାଙ୍କ ଘରକୁ ଅନ୍ୟ ଲୋକମାନେ ଯାଇକରି ବି ଭେଟିଛନ୍ତି। ସେ ସମ୍ପୂର୍ଣ୍ଣ ତା ଘରେ ଥିଲା, ଆଉ 15 ଦିନ ACP ମେଡ଼ିକାଲରେ କେଉଁଠି ଆଇସିୟୁରେ ନଥିଲା। ଏଗୁଡ଼ା ଭୁଲ ତଥ୍ୟ ଦେଉଛନ୍ତି, ଆଉ କୌଣସି ତଦନ୍ତ ନ କରିକିରି ଏସ୍ପି ଯେଉଁ ବାଇଟ୍ସ ଦେଉଛନ୍ତି ସେଗୁଡ଼ା ସମ୍ପୂର୍ଣ୍ଣ ଭୁଲ, ଆଉ ସେ ମୋଟେ ପ୍ରଭାବ ପଡ଼ିଛି ତାଙ୍କ ଉପରେ, ସରକାର ଦଳର ପ୍ରଭାବ ତାଙ୍କ ଉପରେ ପଡ଼ିଛି, ଆଉ ସେଥିପାଇଁ ସେ ଏସବୁ। କାହିଁକି ପୁଲିସ କହୁଛି ଏଟା ଦୁର୍ଘଟଣା, କାହାକୁ ଘଣ୍ଟ ଘୋଡ଼ିବା ପାଇଁ ପ୍ରୟାସ କରାଯାଉଛି? ଶାସକ ଦଳର ନେତା ମନ୍ତ୍ରୀ ସବୁ ଯିଏ ରହିଛନ୍ତି ଏମାନେ ଯେଉଁ କ୍ରାଇମ କରୁଛନ୍ତି ସେ ତାଙ୍କ ପାଖରେ ଯାଇ ପହଞ୍ଚି ଯାଉଛନ୍ତି, ସେମାନେ ଫୋନ୍ ଫାନ୍ କରିକିରି ଏସ୍ପି କି ଯାହା କହିଦେଉଛନ୍ତି ସେ ସେଇ ହିସାବରେ ବାଇଟ୍ସ ଦେଇଛନ୍ତି। ଆଉ ଆମ କଥା କିଛି ଶୁଣିଲେନି ନା ବୁଝିଲେନି ନା କିଛି ନାହିଁ, କୌଣସି କଥା ଶୁଣିବାକୁ ବି ରାଜି ନୁହନ୍ତି, ଗଲାବେଳକୁ ହେକ୍ ବେକ୍ ତୋରା କାଢ଼ୁଛନ୍ତି। ଏପର୍ଯ୍ୟନ୍ତ 1.5 ବର୍ଷ ହେଇଗଲା, କୌଣସି ପୁଲିସ ବାଲା ମୋ ଘରକୁ ଯିବା କି କୌଣସି ବାବଦରେ ସମ୍ବୋଧନ ଜଣାଇବା, ମୋ ପରିବାର ଧ୍ୱଂସ ହୋଇଗଲା, ମୋ ସବୁ ମୁଁ ପୁରା ଛାରକାର ହୋଇଗଲି, ମୁଁ ଗୋଟେ ଗରିବ ବ୍ରାହ୍ମଣ ଲୋକ, ମୁଁ ବହୁତ ଦୁଃଖ କଷ୍ଟରେ ମୋ ପୁଅକୁ ପାଠ ପଢ଼େଇଥିଲି, ଆଜି ମୋ ପୁଅ ମୋ ଠାରୁ 1.5 ବର୍ଷ ହେଲା ଚାଲି ଯାଇଛି, ମୁଁ ଆଉ ମୋ ଘରେ ବି ମୋର 1.5 ବର୍ଷ ହେଲା ରୋଷେଇ ନାହିଁ ନା ବାସ ନାହିଁ ନା କିଛି ନାହିଁ, ମୁଁ ବହୁତ ଦୁଃଖରେ ଅଛି, ମୁଁ କିଛି ବି ମୁଁ କରିପାରୁନି ଏପର୍ଯ୍ୟନ୍ତ। ମୁଁ ଏତେ ମାନେ କୌଣସି ଟିକେ ପୋଲିସ ପଟରୁ କିଛି ମାନେ ନାହିଁ ସମ୍ବୋଧନ ନାହିଁ ନା କିଛି ନାହିଁ, ତଥାପି ତାଙ୍କର ମାନେ ଗାଳି ଗୁଲଜ କରୁଛନ୍ତି କୌଣସି, ଆଉ ଏ ପୋଲିସଙ୍କ ଉପରେ କିପରି ଭରସା କରିବି? କ୍ରାଇମବ୍ରାଞ୍ଚ ତ ତାଙ୍କ କଥାରେ ଯାଇଛି ନା, କିଛି ତଦନ୍ତ ନ କରିକିରି କ୍ରାଇମବ୍ରାଞ୍ଚ ଯଦି ତଦନ୍ତ କରିଥାନ୍ତା ଆଉ ତାପରେ ଜାଣିପାରିଥାନ୍ତା ଘଟଣାଟା, ପିଲାର ଫୋନ କଲ୍ ସନ୍ଦେହ କାହା ଉପରେ ଯାଉଛି, କିଏ ହତ୍ୟା କଲେ, କାହିଁକି ହତ୍ୟା କଲେ? ଆମର ପାରିବାରିକ ଶତ୍ରୁତା ନେଇ ଆଗରୁ 2018ରେ ଗଣ୍ଡଗୋଳ ହେଇଥିଲା, ଥାନା ଫାଣ୍ଡି ବି ହେଇଛି, ଥାନାରେ ବି କେସ୍ ହେଇଥିଲା, ତାକୁ ପୋଲିସ ଦିଲ୍ଲୀପ ସାହୁ ISI ଫାଇନାଲ ରିପୋର୍ଟ କରିଦେଲା, ଆମଠାରୁ ପଇସା ପତ୍ର ଖାଇଲା, ତାଙ୍କଠାରୁ ଅଧିକ ପଇସା ଖାଇକି ଫାଇନାଲ ରିପୋର୍ଟ କରିଦେଲା, ଆମେ ପୁଣି କୋର୍ଟର ଦ୍ୱାରସ୍ଥ ହେଲୁ କୁଜଙ୍ଗ କୋର୍ଟରେ କେସ୍ ଏଇଖିନି ପେଣ୍ଡିଂ ଅଛି ସେ ବାବଦରେ, ଆଉ ଜମିବାଡ଼ି ନେଇ ବୁଢ଼ୀକି ନେଇ କେସ୍ ଅଛି, 1.5 ଲକ୍ଷ ଟଙ୍କା ବୁଢ଼ୀ ନାଁରେ ଥିଲା, ତାକୁ ଆଣି ହାଇକୋର୍ଟରେ ମାରିଦେଇଛନ୍ତି, ଷ୍ଟ୍ରେ ମାରିଦେଇଛନ୍ତି, ସେ ଆଉ ସେ ପଇସା ଉଠିପାରିଲାନି ନା, ବୁଢ଼ୀର ଖର୍ଚ୍ଚରେ ବି କାମରେ ଲାଗିପାରିଲାନି, ଆଉ ଅନ୍ୟ ଭାଇମାନେ ଏଇ ଶତ୍ରୁତା ନେଇକିରି ଆଗରୁ ପୂର୍ବ ଶତ୍ରୁତା ନେଇକିରି ଗଣ୍ଡଗୋଳ ହୋଇଥିଲା। June 27, 2019ରେ ଗାଁରେ ଗଣ୍ଡଗୋଳ ହୋଇଥିଲା, ଅସ୍ତରହାଟ ଗାଁରେ ଗଣ୍ଡଗୋଳ ହୋଇଥିଲା, ସେଇଦିନଠାରୁ ସିଏ ତାକୁ ଟାର୍ଗେଟ କରିଥିଲେ, ଆଉ ତାଙ୍କ ଟାର୍ଗେଟରେ ଥିଲେ ସେ ଜଗତସିଂହପୁରର କ୍ରିମିନାଲ ଅପରାଧୀ ଗୋଟେ କାଳିଆ ଜେନା, ତା ପାଖକୁ ଡାକି ନେଇଯାଇଛନ୍ତି, ସେଠୁ ଡାକି ନେବା ଫଳରେ ସେମାନେ ଆଉ କହିଲେ ଯେ ମୁଁ ଫୋନ୍ କରିଥିଲି 4ଟା ବେଳେ, ଯେଉଁଦିନ 20/7/2019ରେ ତାକୁ ନେଲେ ଗଲା ଘରୁ 12ଟାରେ ବାହାରିକିରି, ତାପରେ ମୋତେ କହିଲା ମୁଁ ଫେରି ଆସିବି 2 ଘଣ୍ଟା ଭିତରେ, ମୁଁ 4ଟା ଯେମିତି ହେଲା ଫୋନ୍ କଲି, ଫୋନ୍ ଉଠେଇଲା ସାଙ୍ଗେ ସାଙ୍ଗେ ସେ କାଳିଆ ଜେନା ନେଇଗଲା, ତାଠାରୁ କହିଲା ମାଉସୀ ଏଇଠି ସମସ୍ତେ ଅଛନ୍ତି ଆଉ ତମ ପରିବାର ଲୋକ ସାଙ୍ଗସାଥି ସମସ୍ତେ ଅଛନ୍ତି ଆଉ ସିଏ 4 ଘଣ୍ଟା ଭିତରେ ଯାଇ ପହଞ୍ଚିବ। ତାପରେ ଫୋନ୍ ଶୋଇଛି ହବ ଆଉ ଫୋନ୍ ଉଠେଇନି, 8:30-9:30 ପାଖାପାଖି ଯାଇକିରି ଖବର ପହଞ୍ଚିଲା ଯେ ଘରେ ଏତିକି ନମ୍ବର ଗାଡ଼ି ତମର ଆଉ ଆମ ଆପାଜି ଗାଡ଼ି ନୂଆ ଗାଡ଼ିଟା, ଏଇ ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଇଛି, ତିର୍ତ୍ତୋଲ ବାଲିପଟଣା ଛକରେ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ସେଠେଇକି ସେଉଠୁ ତିର୍ତ୍ତୋଲର ନାୟକ ବାବୁ SI ଫୋନ୍ କଲେ, ମୋ ସ୍ୱାମୀ ଖାଉଥିଲେ ବସି, ପୁଅ ସେଉଠୁ ଫୋନ୍ ଉଠେଇଲା ଯେମିତି କହିଲେ ତମ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଆଉ ତମ ପୁଅ ମରିଯାଇଛି, ଆଉ ସେଥିରୁ ଆଉ ସେଠୁ ଘର ପାଖରୁ 2ଟା ପିଲାଙ୍କୁ ଆମେ ଡାକିକିରି, ଆମର ଆଉ ଗାଡ଼ି ନାହିଁ ନା କିଛି ନାହିଁ, ଆଉ 2ଟା ପିଲାଙ୍କୁ ଡାକିକିରି ଆଣି 2 ଗାଡ଼ିରେ ସମସ୍ତେ ପରିବାର ସାରା ଆସିଲୁ, ଆସିଲା ବେଳକୁ ବାଲିପଟଣା ଛକରେ କେହି ନାହାନ୍ତି,
ଗାଡ଼ି ନାହିଁ, ଏମ୍ଭିଆଇକି ଫୋନ୍ କରିଛନ୍ତି, ଗାଡ଼ିକି ବି ଉଠାଇ ଦେଇଛନ୍ତି, ପିଲାକୁ ବି ଉଠାଇ ଦେଇଛନ୍ତି, ଆଉ ସିଏ ପିଲାକୁ କଟକ ପଠାଇ ଦେଇଛନ୍ତି। ଆମକୁ କହିଲେ ସେ ପିଲା ପଳାଇଲେଣି ମଣିଜଙ୍ଗା ମେଡ଼ିକାଲ। ମଣିଜଙ୍ଗା ମେଡ଼ିକାଲକୁ ଗଲାବେଳକୁ ପିଲା ମରିକି ପଡ଼ିଛି, ଆମ ମୁଣ୍ଡ ଆଉ କିଛି କାମ କଲାନି ନା, ଆମେ କିଛି ଇଏ କଲୁନୁ। ମୋତେ ଆଡ଼େ ସାଙ୍ଗ ତା ସାଙ୍ଗସାଥିମାନେ ସମସ୍ତେ ବାହାରକୁ ନେଇ ଆସିଲେ, ମୁଁ ସେଠୁ ସେଠି ଆଉ ରହିପାରିଲିନି, ଯେମିତି ମୋତେ ଆଡ଼େ ସବୁ ନେଇ ଆସିଛନ୍ତି। ମୁଁ ସେଠୁ ଆଉ କୋଉ ନେତା ଏ ଚାପ ପକାଉଛନ୍ତି, ଅପରାଧୀଙ୍କୁ ସୁରକ୍ଷା ଦେଉଛନ୍ତି କୋଉ ନେତା, ଆଉ ଯୋଉ ନେତାଙ୍କ ଇସାରାରେ ପୁଲିସ କାମ କରୁଛି ବୋଲି ଆପଣ ସନ୍ଦେହ କରୁଛନ୍ତି? ସୁଲୋଚନା ମ୍ୟାଡମ, ଆଜ୍ଞା, ଗୃହମନ୍ତ୍ରୀ ହୋମ୍ ମିନିଷ୍ଟର ଅଛନ୍ତି, ଯୋଉ ଗୃହମନ୍ତ୍ରୀ ତାଙ୍କ ପାଖକୁ ଯାଇଥିଲୁ, ସେ କହିଥିଲେ ବୁଝିବା ବୋଲି, ପୁଣି ଗଲାବେଳେ ତାଙ୍କ ପାଖରେ ପହଞ୍ଚିଲା ବେଳକୁ କହୁଛନ୍ତି ଯେ ଆମେ କିଛି କରିପାରିବୁନି ଏଥିରେ, ଆଉ ତମର ଯାହା କରିବା କଥା କର। ଆଉ ଆମେ ବିଧାନସଭା ତାପରେ ଆଗ ଆସେମ୍ବଲିରେ ଯାଇଥିଲୁ ଅନଶନ କରିବାକୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ ଦାବିପତ୍ର, ରାଜ୍ୟପାଳଙ୍କୁ ଦେଇଥିଲୁ, ସେଠି ଆମ ଫଟୋ ଉଠାଇ ସବୁ ରଖିଲେ, କହିଲେ ତମ କଥା ବୁଝା ହବ। ସେଠୁ ଆମକୁ ଦିବ୍ୟଶଙ୍କର ମିଶ୍ର, ଉମା ଶଙ୍କର ଦାସ DCP କହିଲେ ଯେ ନାଇଁ, କରୋନା ଚାଲିଛି, ତମେ ବସିପାରିବନି, ଆଉ ତମେ ଯାଅ, ତମ କଥା ବୁଝା ହବ। ଆମ କୁଜଙ୍ଗ IIC ପାରାଟୁଡ଼ୁ ମୁଁ ଯାଇ ପହଞ୍ଚିଗଲେ, ଆମକୁ କହିଲେ ସବୁ ତଦନ୍ତ କରିବି, ମେଡ଼ିକାଲ ତଦନ୍ତ କରିବି, ଫୋନ୍ କଲ୍ ବାହାର କରିବି, କାଳିଆ ଜେନାର ତଦନ୍ତ କରିବି, ସବୁ ତଦନ୍ତ କରିବାକୁ କହିକିରି କିଛି, ଆଉ ତା'ପର ଦିନ ଆସିଲା ବେଳକୁ ଥାନାକୁ ଆଉ ଚିହ୍ନି ପାରିଲେନି, କହିଲେ ମୁଁ ଏଗୁଡ଼ା ସବୁ କିଛି କହିନି। ଥାନାରେ କୌଣସି ନ୍ୟାୟ ନାହିଁ, ସେଇଖିନି ଗୋଟେ କଥା କହିଦେବେ, ପୁଣି ଆଉ ଆସିଲା ବେଳକୁ କହିବେ ଆମେ ତମକୁ ଚିହ୍ନିନୁ, ଏଇଭଳିଆ ଚାଲିଛି। ଆଉ ଥାନାରେ କୋଉଠୁ ନ୍ୟାୟ ପାଇବୁ ମାଉସୀ? ଏବେ ଯଦି ଆପଣଙ୍କୁ ନ୍ୟାୟ ନ ମିଳେ ଆପଣ କ'ଣ କରିବେ? ଆପଣ ତ ସମସ୍ତଙ୍କ ପାଖକୁ ଗଲେଣି, ସମସ୍ତେ ଚିଠି ଲେଖିଲେଣି, କିନ୍ତୁ କ୍ରାଇମବ୍ରାଞ୍ଚ କହୁଛି ଏ ଦୁର୍ଘଟଣା, ଏବେ ଆପଣ ନ୍ୟାୟ କେମିତି ପାଇବେ? CBI ଭରସା ନା ଆଉ କିଛି ପଦକ୍ଷେପ ନେବେ? CBI ଭରସା ନହେଲେ ନାହିଁ, ହାଇକୋର୍ଟ ସୁପ୍ରିମକୋର୍ଟକୁ ଯିବୁ, ସୁପ୍ରିମକୋର୍ଟକୁ ନଗଲୁ ଯେତେବେଳେ ସବୁଆଡ଼ୁ ଫେଲର ହେଇଯିବୁ, ଆମେ ଜାଣିବୁ ରାଜ୍ୟରେ ନ୍ୟାୟ ବୋଲି କିଛି ନାହିଁ, ଆଉ ତାପରେ ସପରିବାର ମରିବୁ, ଆଉ ବ୍ୟତୀତ ଆମର ଆଉ କିଛି ଉପାୟ ନାହିଁ, କାହିଁକିନା ମୋ ପରିବାର ଧ୍ୱଂସ ହେଇଗଲା ନା। ମୋର ସବୁ, ମୁଁ ସେ ପୁଅ ଲାଗି 5-7 ଲକ୍ଷ ଟଙ୍କା କରଜ କରିଛି, ଆଉ ମୁଁ ଏଇଖିଣି ମୋତେ ଦୁନିଆ ବ୍ୟାଙ୍କ ଲୋନ୍ କରି ପାଠ ପଢ଼େଇଛି, ଆଉ ବ୍ୟାଙ୍କ ଲୋନ୍ ବାଲା ଆସୁଛନ୍ତି, ଆଉ ଗାଡ଼ି ଲୋନ୍ରେ ଗାଡ଼ିକି ଭାଙ୍ଗି ଦେଇଛନ୍ତି ଟିକ୍ ଟିକ୍ କରିକି, ଗାଡ଼ି ଲୋନ୍ ସବୁ ତ ମୋର ନାହିଁ ତା ସେତିକି ସମ୍ବଳ। ମୁଁ ନା ଭୂମିହୀନ ଲୋକ ନା, ମୁଁ ଭୂମିହୀନ ଲୋକ, ମୋର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ଆଉ ମୁଁ ଭୂମିହୀନ ଲୋକ। ଆପଣଙ୍କର ପୁଲିସ ଉପରେ, କ୍ରାଇମବ୍ରାଞ୍ଚ ଉପରେ ଟିକେ ବି ଭରସା ନାହିଁ ମାସି? ନା ନା, କ୍ରାଇମବ୍ରାଞ୍ଚ ତ କିଛି ତଦନ୍ତ କଲାନି, ଟାଉଟର ମାଉଟର କିଛି ପୁଅ ଫୋନ୍ କଲା ବେଳକୁ କହିଲା, କିଏ କହିଲେ ଟାଉଟର ଟାଉଟରିଆ ନୀତି? ସୌମେନ୍ଦ୍ର ପ୍ରିୟଦର୍ଶୀ କହିଲେ ଟାଉଟରିଆ ନୀତି ଚାଲିଛି। କ୍ରାଇମବ୍ରାଞ୍ଚ ADG ସୌମେନ୍ଦ୍ର ପ୍ରିୟଦର୍ଶୀ ଆପଣଙ୍କୁ ଏବଂ ଆପଣ ପରିବାର ଲୋକଙ୍କୁ ଟାଉଟର ବୋଲି କହିଲେ? ଆଜ୍ଞା, କହିଲେ ସିଏ ଯୋଉ ଅରୁଣ ପଟ୍ଟନାୟକ ମେନ୍ ଆକ୍ୟୁଜ୍ ଥିଲା, ତା ସିଏ ଆକ୍ସିଡେଣ୍ଟର ଶିକାର ହେଇଛି, ସିଏ କୁମାର ଥିଲା, ସିଏ ପିଲା କିନ୍ତୁ କେଉଁଠି କୁମା ଫୁମାରେ କେଉଁଠି ନଥିଲା, ମିଛ ବର୍ଷେ କାଳ ଦୌଡ଼ ଦୌଡ଼ କିଛି ଶୁଣୁନଥିଲେ। ଆମେ ଆତ୍ମାହୁତି ଦେଲା ପରେ ଜଗତସିଂହପୁର SP ମିଡ଼ିଆ ଡାକିକିରି ଦେଉଛନ୍ତି ବାଇଟ୍ସ ଯେ ସିଏ ପିଲା କୁମାର ଥିଲା, ଆଉ ଅରୁଣ ପଟ୍ଟନାୟକ, ଆଉ ତାକୁ କୁମାକୁ ନିଆଯାଇଥିଲା, ସିଏ ଆକ୍ସିଡେଣ୍ଟର ଶିକାର ହେଇଥିଲା, ତାଙ୍କ ସ୍ୱାମୀ ଦେଇଛନ୍ତି ଏତଲା ଦେଇଛନ୍ତି, ମୋ ସ୍ୱାମୀଙ୍କ ଦସ୍ତଖତ ସେ ନୁହଁ ନା, ମୋ ସ୍ୱାମୀଙ୍କ ଠାରୁ ଗୋଟେ ଇଂଲିଶ ଗୋଟେ ମା ଅଭିଯୋଗ ଆଣୁଛି ଯେ ତାଙ୍କୁ କ୍ରାଇମବ୍ରାଞ୍ଚ ADG ସୌମେନ୍ଦ୍ର ପ୍ରିୟଦର୍ଶୀ ତାଙ୍କୁ ଆଉ ତାଙ୍କ ପରିବାରକୁ ଟାଉଟର ବୋଲି କହୁଛନ୍ତି। ଯଦି ଏ ସତ ହେଇଥାଏ, ଏ ତ ସାଙ୍ଘାତିକ ଅଭିଯୋଗ ଯେ ଯିଏ ତଦନ୍ତ କରୁଛି ଯେଉଁମାନେ ପୀଡ଼ିତା ତାଙ୍କୁ ଏଭଳି ବ୍ୟବହାର କରାଯାଏ, ଏଭଳି ଭାଷା ପ୍ରୟୋଗ କରାଯାଏ, ଯଦି ସତ ହେଇଥାଏ ଇଏ ସାଙ୍ଘାତିକ, କାରଣ ଇଏ ବ୍ୟବହାର, ଇଏ ମୋ ପୁଲିସର ଏକ୍ସାମ୍ପଲ କି? ଗୋଟିଏ ମା ଲଢ଼େଇ କରୁଛି ନ୍ୟାୟ ପାଇଁ, ସେ ଯେଉଁ ଅଭିଯୋଗ ଆଣୁଛି ଯେ ଅରୁଣ ପଟ୍ଟନାୟକ ଯିଏ ଗାଡ଼ିରେ ବସିଥିଲା ଏବଂ ଯେତେବେଳେ ଅମୃତର ଆକ୍ସିଡେଣ୍ଟ ହେଲା, ତାହେଲେ ଅରୁଣ ପଟ୍ଟନାୟକ ଦେହରେ ଟିକେ ବି କାହିଁକି କ୍ଷତ ହେଲାନି? ଯେଉଁ କମା କଥା କହୁଛନ୍ତି, ମୁଁ ତ ଦସ୍ତାବିଜ ଦେଖେଇଲି, ମୋବାଇଲରେ ବି ଆପଣ ଦେଖିପାରିବେ, SCBରେ ରାତି 12ଟାରେ ଆଡମିଟ୍ ହେଲେ, ସକାଳୁ ଡିସଚାର୍ଜ ହେଇଗଲେ, ଏମିତି ଏତେ ଗଭୀର କ୍ଷତ ଲାଗିଲା ଯେ ସକାଳୁ ଡିସଚାର୍ଜ ହେଇଗଲେ, ତା ମାନେ କ୍ଷତ ଲାଗିନି, ଇଏ ଗୋଟେ ପ୍ରି ପ୍ଲାନ୍ ମର୍ଡର ନୁହଁ ତ? ଯଦି ପ୍ରଶ୍ନ ଆସୁଛି ତାହେଲେ ତଦନ୍ତ କରିବାରେ ଅସୁବିଧା କେଉଁଠି ଅଛି? ଫାଇନାଲ ରିପୋର୍ଟ ଦିଆହେଲା ଆକ୍ସିଡେଣ୍ଟ, ଯେଉଁ ଟ୍ରକ୍ କଥା କୁହାଗଲା ସେ ଟ୍ରକ୍ର ମାଲିକ ଆଉ ଗ୍ୟାରେଜ୍ ଓନର ଏକଥା କହୁଛନ୍ତି ଯେ
ଇଏ ସେଦିନ ଗାଡ଼ି ଗ୍ୟାରେଜରେ ଥିଲା, ସେ ସତ୍ୟପାଠ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ସତ୍ୟପାଠ କହୁଛି ଯେ ସିଏ ସେଦିନ ଗ୍ୟାରେଜରେ ଥିଲା ଗାଡ଼ି, ଏବଂ ସତ୍ୟପାଠ ଉପରେ ଟିକେ ନଜର ପକାଇବା। ଇଏ ସତ୍ୟପାଠ ହେଉଛି, ଦେଖନ୍ତୁ କ'ଣ ଲେଖା ହେଇଛି ଏଠି। କ୍ଲିଅର କଟ୍ ଲେଖା ହେଉଛି ଯେ ସେଦିନ ଯେଉଁ ଆକ୍ସିଡେଣ୍ଟ କରିଥିବା ଗାଡ଼ି, ଦେଖନ୍ତୁ ଇଏ ହେଉଛନ୍ତି ବିଜୟ କୁମାର ପ୍ରଧାନ, ବୟସ 23, ଇଏ କଟକ। ଆଜି ପୁଲିସ ବାବୁଙ୍କ ନିକଟରେ ମୌଖିକ ଜବାନବନ୍ଦୀ ଦେଉଛି କି ଗତ 20/7/2019 ମୋର ଟ୍ରକ୍, ଯାହାର ନମ୍ବର OR 17 2911, ଖରାପ ହୋଇ ଆମ ଶିକରପୁର ରବି ମହାନ୍ତି ଗ୍ୟାରେଜରେ କାମ ହେଉଥିଲା। ଆପଣଙ୍କ ଥାନାରେ ଅଭିଯୋଗକାରୀ ଆମ ଗାଡ଼ି ନାମରେ ମିଥ୍ୟା ଅଭିଯୋଗ କରିଛନ୍ତି। ସେ ଦୁର୍ଘଟଣାରେ ମୋର ଗାଡ଼ି ସମ୍ପୃକ୍ତ ନଥିଲା। ଯଦି ଏ ଗାଡ଼ି ନାହିଁ, ତାହେଲେ ଯେଉଁ ଗାଡ଼ି ଦୁର୍ଘଟଣା ଗଲା ସେ ଗାଡ଼ି କୁଆଡ଼େ ଗଲା? ଇଏ ଗୋଟେ କନ୍ସ୍ପିରେସି କି ପ୍ରି ପ୍ଲାନ୍ ମର୍ଡ଼ର କି? ମାଉସୀ, ଆପଣଙ୍କ ଶେଷରେ ଆକ୍ସନ୍ ନେବି। ଏ ଲଢ଼େଇରେ ଆପଣ ବିଭିନ୍ନ ଜାଗାକୁ ଗଲେଣି, ଆପଣ ହତାଶ ହେଉଛନ୍ତି, ନିରାଶ ହେଉଛନ୍ତି, ନା ଆଶା ଅଛି ଯେ ଆପଣଙ୍କ ପୁଅକୁ ନ୍ୟାୟ ମିଳିବ? ଆଶା ତ ଅଛି, ଯଦି ସରକାର ବୁଝିବେ, ତଦନ୍ତ କରିବେ, କେନ୍ଦ୍ର ସରକାରଙ୍କ ଦ୍ୱାରା ଆଉ CBI ଦ୍ୱାରା ତଦନ୍ତ କରିବେ, ନିଶ୍ଚୟ ତଥ୍ୟ ପଦାକୁ ଆସିବ। ଫୋନ୍ କଲ୍ ମେନ୍ ଫୋନ୍ କଲ୍ ଆଉ ଡାକ୍ତରୀ ସାର୍ଟିଫିକେଟ ଆଉ ସବୁ ତଦନ୍ତ କଲେ MVI ରିପୋର୍ଟ MVI ଦେଇଛି ଯେ, MVI କି ଫୋନ୍ କରିଛନ୍ତି, MVI କହିଛି ଯେ ଡାକିବା ପୂର୍ବରୁ ସେ ଗାଡ଼ିକୁ ଉଠାଇ ଦେଇଛନ୍ତି, ଜାଗାକୁ ପାଣି ମାରି ସଫା କରିଦେଇଛନ୍ତି। ଆଉ ଏଇସବୁ ତଦନ୍ତ, ସେ ପିଲା ଯେଉଁ କହିଲେ ଅଛି କୋମାରେ, ତା ପରଦିନ ତାକୁ ସବୁ ସାଙ୍ଗସାଥି ଭେଟିଛନ୍ତି, ଯେତେବେଳେ ପଚାରିଛନ୍ତି ସିଏ କହିଛି ଯେ ଏତେ ଲୋକ ମରୁଛନ୍ତି, ସିଏ ମରିଗଲା କ'ଣ ହେଇଗଲା, ଏମିତି ସବୁ ସାଙ୍ଗ ପିଲାମାନଙ୍କୁ କଥା ଆଶା କଲା। ଆଉ ଏଇଭଳିଆ ବ୍ୟବହାର ନେଇକିରି ଆମର ତ ପୁରା ସନ୍ଦେହ, ସବୁ ଆମର ପାରିବାରିକ ଶତ୍ରୁତା ଥିଲା। June 27 ଗଣ୍ଡଗୋଳ ହୋଇଥିଲା, ସେ କାଳିଆ ଜେନାଙ୍କୁ ଢାଲ କରିକିରି, ସେ କୁଖ୍ୟାତ ଅପରାଧୀ, ତା ନାଁରେ 18-20 ଖଣ୍ଡେ କେସ୍ ଅଛି। ସେ ସେଇ କାଳିଆ ଜେନା ପାଖକୁ ତାକୁ ଡାକି ନେଇଛନ୍ତି, ଆଉ ତାକୁ ଫ୍ରି ପ୍ଲାନ୍ ମର୍ଡ଼ର କରିକି ରାସ୍ତାରେ ଫୋପାଡ଼ିଛନ୍ତି। କାରଣ ତା ଶରୀରରେ କିଛି କ୍ଷତି ନାହିଁ, ତା ସାର୍ଟ ଫାର୍ଟ ବଟମ୍ ସବୁ ଚିଣ୍ଡିଛି, ସାର୍ଟ ଫାର୍ଟ ଚିରିଛି, ଖାଲି କାନମୁଣ୍ଡା କଣା ମୁଣ୍ଡକୁ ବାଡ଼େଇକି ଫଟେଇଛନ୍ତି। ତା ବ୍ୟତୀତ ରୋଡ଼ ଆକ୍ସିଡେଣ୍ଟର କୌଣସି ସୂଚନା ନାହିଁ, ଶରୀରର କୌଣସି ଖଣ୍ଡିଆ ହେଇନି। ନିହାତି ଇଏ ଗୋଟେ ମାଆର କ୍ଷୋଭ, ଇଏ ମା କହୁଛି ଯେ ଇଏ ପ୍ରି ପ୍ଲାନ୍ ମର୍ଡ଼ର। ଯଦି ସିଏ ଅଭିଯୋଗ ଆଣୁଛି ପୀଡ଼ିତା, ତାହେଲେ ସେଇ ଅଭିଯୋଗ ଆଧାରରେ କାହିଁକି ତଦନ୍ତ ହେଲାନି? ଜଗତସିଂହପୁର ପୁଲିସ କାହାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, କାହାକୁ ସୁରକ୍ଷା ଦିଆଯାଉଛି? ଇଏ କୁଜଙ୍ଗ ଘଟଣା, ଅମୃତ ଦାସ ମୃତ୍ୟୁ ମାମଲା ବରାବର ଅର୍ଗସ, ଏ ନେଇକି ପ୍ରଶ୍ନ ଉଠାଉଛି, ଆଗକୁ ବି ଉଠାଉଥିବ, ଯେପର୍ଯ୍ୟନ୍ତ ନ୍ୟାୟ ମିଳିନି। ଏବେ ଆଜିର ଅପଡେଟ୍, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୁଲୋଚନା ମ୍ୟାଡ଼ାମ, ଏବଂ ପିଟିସନ ଦାୟର କରିଛନ୍ତି ଏ ଘଟଣାର କ୍ରାଇମବ୍ରାଞ୍ଚ। ତଦନ୍ତରେ ସେମାନେ ସନ୍ତୋଷ ପ୍ରକାଶ କରିନାହାନ୍ତି, ଘଟଣାର CBI ତଦନ୍ତ ହେଉ, ବିନା ତଦନ୍ତରେ କ୍ରାଇମବ୍ରାଞ୍ଚ ଫାଇନାଲ ରିପୋର୍ଟ ଦେଇଛି, ଯାହାକୁ ବିରୋଧ କରି ହାଇକୋର୍ଟ ଯାଇଛନ୍ତି, ପିଟିସନ ଦାଖଲ କରିଛନ୍ତି। ସମୟ ଶେଷ ହୋଇଛି, ଅର୍ଗସ ବିଗ୍ ବ୍ରେକିଂ ୱେଟ୍ ରଖୁଛି, ନମସ୍କାର।